ପ୍ରିୟ ବନ୍ଧୁ, ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା। ସେ ଆମକୁ ଏହି ଚ୍ୟାନେଲ ମାଧ୍ୟମରେ ଏକ ସୁନ୍ଦର ଶିକ୍ଷା ପ୍ରଦାନ କରନ୍ତି। ଆଜିର ପ୍ରସଙ୍ଗ ହେଉଛି, ଆମେ କାହିଁକି ମନୋରଞ୍ଜନ ଓ ସୋସିଆଲ ମିଡ଼ିଆ ବିଷୟରେ ସଚେତନ ହେବା ଆବଶ୍ୟକ। ଆମେ ଏକ ଚମତ୍କାର ଆଧୁନିକ ଦିନରେ ବାସ କରୁଅଛୁ, ଯାହା ଆପଣଙ୍କୁ internet, mobile, video game, television, ଚଳଚ୍ଚିତ୍ର, ସଙ୍ଗୀତ, ପୁସ୍ତକ ଏବଂ ପତ୍ରିକା ସହିତ ବିଭିନ୍ନ ପ୍ରକାରର ମିଡ଼ିଆ ସହ ଆମେ ଜଡ଼ିତ। ଏହାର ଅନେକ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ରହିଛି। ଆଜି ଅନେକ ଯୁବକ ଏବଂ କିଶୋର ଅନଲାଇନରେ ଅତ୍ୟଧିକ ସମୟ ଅତିବାହିତ କରନ୍ତି। ସୋସିଆଲ ମିଡ଼ିଆ ଏବଂ ମନୋରଞ୍ଜନ ପ୍ରତି ଆକୃଷ୍ଟ ହୋଇ ସେମାନେ ନିଜ ମାନସିକ ଚିନ୍ତା, ଶରୀର, ଦୁର୍ଘଟଣା ଏବଂ ଅନେକ କୁ ଅଭ୍ୟାସରେ ନିଜ ଭବିଷ୍ୟକୁ ନଷ୍ଟ କରୁଅଛନ୍ତି। ମିଡ଼ିଆ ଏବଂ ମନୋରଞ୍ଜନ ବ୍ୟବହାର କରିବା ସମୟରେ ବୁଦ୍ଧିମାନ ଭାବରେ ବାଛନ୍ତୁ, କାରଣ ଆପଣ ଯାହା ପଢ଼ନ୍ତି, ଶୁଣନ୍ତି କିମ୍ବା ଦେଖନ୍ତି, ତାହା ଆପଣଙ୍କ ଉପରେ ତାହାର ପ୍ରଭାବ ପଡ଼େ। ଭୁଲ ଏବଂ ମନ୍ଦକୁ ସାଧାରଣତଃ ହାସ୍ୟପଦ କିମ୍ବା ରୋମାଞ୍ଚକ ଦେଖାଇ ଶୟତାନ ଆପଣଙ୍କୁ ଆପଣା ପାଖକୁ ଟାଣିବାକୁ ଚାହେଁ। ଯଦି ଆପଣ ଟେଲିଭିଜନ କିମ୍ବା ମୋବାଇଲରେ ଦେଖାଉଥିବା ଖରାପ ବିଷୟ, ଖରାପ ଭାଷା, ଖରାପ ପୋଷାକ ଓ ହିଂସାତ୍ମକ କିମ୍ବା ଅଶ୍ଳୀଳ ବିଷୟ ପ୍ରତି ଆକୃଷ୍ଟ ହେଉଅଛନ୍ତି, ତାହେଲେ ଏହି ସବୁ ବିଷୟ ଆପଣଙ୍କ ପବିତ୍ର ଆତ୍ମାକୁ ଦୂଷିତ କରାଇବ ଏବଂ ଈଶ୍ୱରଙ୍କ ସହ ଆପଣଙ୍କ ସମ୍ପର୍କକୁ ଦୁର୍ବଳ କରାଇବ ଓ ଆପଣଙ୍କ ଆଧ୍ୟାତ୍ମିକ ଭାବନାକୁ ନଷ୍ଟ କରେ ଏବଂ ଆପଣଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆଣେ। ଉଦାହରଣ ସ୍ୱରୂପ, ଯେପରି କିଛି ଯୁବକ ଓ ଯୁବତୀ କଳାକାରମାନଙ୍କ ପୋଷାକ, ଚୁଟି ଓ ଫ୍ୟାସନ ଷ୍ଟାଇଲକୁ ଅନୁସରଣ କରନ୍ତି, ସେହି ପ୍ରକାରେ ଶୟତାନ ଆମକୁ ବଡ଼ ବଡ଼ ପାପ କାମ କରିବାକୁ ଆକୃଷ୍ଟ କରାଏ ଏବଂ ଆମେ ପାପୀ ହେତୁ ଏହା ଆମ ଜୀବନରେ ଶୀଘ୍ର ପ୍ରଭାବ ପକାଏ। ଯଦି ଆପଣ ନିଶ୍ଚିତ ନୁହନ୍ତି ଯେ କିଛି ଦେଖିବା କିମ୍ବା ଶୁଣିବା ଏହା ଆପଣଙ୍କ ନିମନ୍ତେ ଉପଯୁକ୍ତ, ତେବେ ଆପଣଙ୍କର ପିତାମାତା ଏବଂ ଅନ୍ୟ ବୟସ୍କ ବ୍ୟକ୍ତି କିମ୍ବା ପ୍ରାଚୀନମାନଙ୍କ ସହ କଥାବାର୍ତ୍ତା କରନ୍ତୁ। ସେମାନେ ଆପଣଙ୍କୁ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବେ। ବର୍ତ୍ତମାନ ଆମ ପାଖରେ ଭିଡ଼ିଓ ଗେମ୍, କମ୍ପ୍ୟୁଟର ଏବଂ ମୋବାଇଲ ଫୋନ୍ ଅଛି, ଯାହା ଯୁବକ ଓ ଛୋଟ ପିଲାମାନଙ୍କ ମଧ୍ୟରେ ଦିନକୁ ଦିନ ଏହାର ବ୍ୟବହାର ବଢ଼ିବାରେ ଲାଗିଛି। ସେମାନେ ଅତ୍ୟଧିକ ସମୟ ଗେମ୍ ଖେଳିବାରେ ଏବଂ ସୋସିଆଲ ମିଡ଼ିଆରେ ଅତିବାହିତ କରନ୍ତି, ଯାହାଫଳରେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଅଛି। ଯେଉଁମାନେ ସୋସିଆଲ ମିଡ଼ିଆର ନିଶାଗ୍ରସ୍ତ କିମ୍ବା ଅତ୍ୟଧିକ ଅଭ୍ୟସ୍ତ, ସେମାନଙ୍କ ଦୃଷ୍ଟିଶକ୍ତି ହ୍ରାସ ପାଏ। ନିଦ୍ରା ଅଭାବ, କ୍ୟାନ୍ସର, ଦୁର୍ଘଟଣା, ବଳାତ୍କାର, ଖରାପ ବନ୍ଧୁ ଏପରି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ରାଜନୀତି, କ୍ରୀଡ଼ା, ଚଳଚ୍ଚିତ୍ର ଜଗତ ଏପରି ଅନେକ ବିଷୟକୁ ନେଇ ସୋସିଆଲ ମିଡ଼ିଆରେ ଟ୍ରୋଲ କରନ୍ତି କିମ୍ବା ଯୁକ୍ତିତର୍କ କରନ୍ତି ଏବଂ କିଛି ଦୁଷ୍ଟ ଲୋକମାନେ ଲଜ୍ଜାଜନକ ମନ୍ତବ୍ୟ ଏବଂ ଫଟୋ, ଭିଡ଼ିଓ ଛାଡ଼ନ୍ତି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ଚିନ୍ତାଧାରା ଉପରେ କୁପ୍ରଭାବ ପକାଏ। ଶୟତାନ ଆପଣଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରେ ଯେ ଈଶ୍ୱରଙ୍କ ଆଦେଶ ଭାଙ୍ଗିବା ଓ ଆପଣଙ୍କୁ ଅନ୍ୟମାନଙ୍କ ପାଇଁ ଖରାପ ନକାରାତ୍ମକ ଚିନ୍ତା ଆଣିବାକୁ ଚେଷ୍ଟା କରେ। ତେଣୁ କୌଣସି ବିଷୟ ପୋଷ୍ଟ କରିବା ପୂର୍ବରୁ ଚିନ୍ତା କରିବାକୁ ହେବ ଓ ଆପଣଙ୍କୁ ଏପରି ନିଜକୁ ପ୍ରଶ୍ନ ପଚାରିବାକୁ ହେବ, ମୁଁ ପୋଷ୍ଟ କରିବାକୁ ଯାଉଥିବା ମନ୍ତବ୍ୟ କାହାକୁ ଆଘାତ ଦେଇପାରେ କି? ଏହି ପୋଷ୍ଟ ମୋର ପ୍ରତିଷ୍ଠା ଉପରେ କିପରି ପ୍ରଭାବ ପକାଇବ? ଯଦି ମୋର ପିତାମାତା କିମ୍ବା ଅନ୍ୟ ବୟସ୍କ ବ୍ୟକ୍ତି ଏହି ପୋଷ୍ଟ କିମ୍ବା ଅନ୍ୟ ବୟସ୍କମାନେ ଏହି ଫଟୋ କିମ୍ବା ମନ୍ତବ୍ୟ ଦେଖନ୍ତି, ତେବେ ମୁଁ ଲଜ୍ଜିତ ଅନୁଭବ କରିବି କି? ଯଦି ସେମାନେ ଏହା ଦେଖନ୍ତି, ତେବେ ସେମାନେ ମୋ ବିଷୟରେ କ'ଣ ସିଦ୍ଧାନ୍ତ ଦେବେ? ଏପରି ମନ୍ତବ୍ୟ କିମ୍ବା ଫଟୋ ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିଷୟରେ ମୁଁ କ'ଣ ଭାବିବି? ଏହା ମଧ୍ୟ ଆମକୁ ମନେ ରଖିବା ଉଚିତ, ଇଣ୍ଟରନେଟ୍ କିମ୍ବା ଟେଲିଭିଜନ ଆମ ଶତ୍ରୁ ନୁହେଁ, କିନ୍ତୁ ଅସୁବିଧାର କାରଣ ହେଉଛି ଇଣ୍ଟରନେଟ୍ର ଅଜ୍ଞାନ ବ୍ୟବହାର। ତେଣୁ ଏହାକୁ ସମାନ ନୀତି, ସତର୍କତା ଓ ଜାଗୃତତାରେ ଏହାକୁ ବ୍ୟବହାର କରିବା ଆବଶ୍ୟକ। ଏବଂ ଆମକୁ ଏହା ମଧ୍ୟ ମନେ ରଖିବା ଉଚିତ, ଆମ ମନୋରଞ୍ଜନ ଓ ସଂସାରିକ ଆନନ୍ଦ ଅପେକ୍ଷା ଈଶ୍ୱରଙ୍କ ସହ ବନ୍ଧୁତା ଓ ତାଙ୍କ ସହ ସମ୍ପର୍କ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରିୟ ବନ୍ଧୁ, ଆସନ୍ତୁ ଆମେ ଜାଗୃତତାର ସହକାରେ ଏହି ସଂସାରିକ ଜୀବନ ଅତିବାହିତ କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।